ଆରେ ସମସ୍ତେ ତ ବାହାରେ ବସିଛନ୍ତି। ତୋ ମାମୁଁ ଆଉ ମାଇଁ ଆସିଛନ୍ତି, ତୁ କାଇଁ ଏଇଠି ଏକା ବସିଛୁ? କିଛି ନାହିଁ ମାମା, ମୁଁ ଏମିତି ବସିଥିଲି। ଏଠି ଏକା ବସିବା କିଛି ଦରକାର ନାହିଁ, ଚୁପଚାପ ସେଠିକି ଚାଲ, ସମସ୍ତ ସାଙ୍ଗରେ ବସିବୁ। କୁଆଡେ ଯାଉଛୁ? ମାମା କଲେଜ ଯାଉଛି। ଆଜି କ୍ଲାସ କେତେବେଳେ ଅଛି? 9:20 ମାମା। ତାହେଲେ ଏବେ ତ 8ଟା ବାଜି, ଏତେ ଜଲ୍ଦି କାଇଁ ଯାଉଛୁ? ମାମା ସମସ୍ତେ ମିଶିକି ପ୍ରାକ୍ଟିକାଲ ଏକ୍ସାମ ପାଇଁ ପ୍ରିପେୟାର ହବୁ। ହଁ ଠିକ ଅଛି, ହେଲେ ତତେ ମୁଁ କେତେ ଥର କହିଛି ତୁ କୁଆଡେ ବି ଏକା ଯାଇପାରିବୁନି। ଯେତେବେଳେ ବି ଯିବୁ ତତେ କିଏ ନା କିଏ ଛାଡିବାକୁ ଯିବ। ଏ ରିଙ୍କୁ, ରିଙ୍କୁ ଦିଦି କି ନେଇକି କଲେଜରେ ଛାଡିକି ଆସିଲୁ। ଚାଲ ରିଙ୍କୁ। ମାମା ମୁଁ ଟିକେ ବାଲକୋନି ବସିକି ପାଠ ପଢୁଛି। ପଢିବାକୁ ଯିବୁ ନା ସେଠି ଆଉ କଣ କରିବାକୁ ଯିବୁ ବା? ତାହେଲେ ଥାଉ ମାମା, ମୁଁ ଘରେ ବସିକି ହିଁ ପାଠ ପଢିଦେବି। ହଉ ଠିକ ଅଛି, ମୁଁ ପଳେଇବି। କାହା ସହିତ କଥା ହଉଛୁ? ମାମା ଅନୁଷ୍କା ସହିତ। ଦେଖି ଲାଉଡ ସ୍ପିକର ଦେଲୁ। ଆରେ କଣ ହେଲା, ତୁ କିଛି କହୁନୁ କଣ ପାଇଁ? ହ୍ୟାଲୋ। ହଉ ଠିକ ଅଛି। ମାମା ଗୋଟେ ଦିନର ତ କଥା, ତମେ ଗାଁରୁ ଯାଇକି ଆସ, ମୁଁ ଏକା ରହିଯିବି। ତୁ ତ ସବୁବେଳେ ସେୟା ଚାହୁଁଛୁ ନା, ତତେ କେମିତି ଏକା ଛାଡିଦେବି। ହେଲେ ତୋ ଉପରେ ମୋର ଜମା ବି ଭରସା ନାହିଁ। ଶୁଣ, ତମେ ଗାଁରେ କହିଦବ ମୋ ଦେହ ଭଲ ନାହିଁ, ମୁଁ ଜମା ତାକୁ ଏକା ଛାଡିକି ଯାଇପାରିବିନି।